ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନବରଙ୍ଗପୁର ଜିଲ୍ଲାରେ କରୋନାର କାୟା ବିସ୍ତାର। ନବରଙ୍ଗପୁର ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲୁଥିବା ବେଳେ ପ୍ରଶାସନର ତାଗିଦ ଓ ଦ୍ରୁତ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ବି ଲୋକଙ୍କ ସଚେତନତାର ଅଭାବ ଓ ଜିଲ୍ଲାରେ ପ୍ରବାସୀଙ୍କ ପ୍ରବେଶ ଫଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଅମାନିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଦେଖନ୍ତୁ, ଏଇଟା ତ ସାରା ବିଶ୍ୱକୁ ଏ କରୋନା ଭାଇରସଟା ଗ୍ରାସ କରିଛି ସମସ୍ତେ, କିନ୍ତୁ ଲୋକ କିଛି ଅଂଶରେ ସଚେତନତା ହେଉଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ସାହୁଙ୍କ ବ୍ୟୁରୋ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍। ରାଜସ୍ଥାନ ରାଜନୀତି। 102 ବିଧାୟକଙ୍କ ସମର୍ଥନ ତାଲିକା ନେଇ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ସାବଧାନ କଲେ ସରକାର। ହଟସ୍ପଟ ଜିଲ୍ଲାରୁ ରୋଗୀଙ୍କୁ ଆଡମିଟ୍ ନ କଲେ କଡ଼ା ହେବ କାର୍ଯ୍ୟାନୁଷ୍ଠାନ। ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ରାଜ୍ୟରେ ଶନିବାର ପୁଣି 551 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି ପାଇଛି। 608 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 11,938କୁ ବୃଦ୍ଧି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଆମ ସହିତ ଯୋଡ଼ି ହେଇ